ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଭାଇ, ଆଜି ତ ସୋମବାର, ଆଜି ତ କିଛି କାମ ନାହିଁ। ତ ମୁଁ ଭାବିଲି ରୁମ୍ରେ ବସି ବସି ବୋର୍ ଲାଗିଲା। ତ ମୁଁ ଭାବିଲି, କାହିଁକିନା ମୋ ମା ହେରିକା ଯାଇଛନ୍ତି, ସେମାନେ ମୋ ବାପା ଜଣେ ଧରମ ଭଉଣୀ ବଞ୍ଚନ୍ତି ଏଠି, ତ ତାଙ୍କ ଘରକୁ ଯାଇଛନ୍ତି ସମସ୍ତେ। ତ ମୁଁ ବି ଯାଇଥିଲି। ସକାଳେ ପୁରୀ ଆଉ ତରକାରୀ ରାନ୍ଧିଥିଲେ, ତ ମୁଁ ପୁରୀ ତରକାରୀ ଖାଇକି ଚାଲି ଆସିଲି। ତ ଜଙ୍ଗଲରେ ମାନେ ଆଜି ତ କିଛି କାମ ନାହିଁ, ତ ସେଇଥିପାଇଁ ମୋ ସାଙ୍ଗଟା ସେ ଜଙ୍ଗଲରେ ଅଛନ୍ତି। ସେ ମୋତେ ଫୋନ୍ କରି କହିଲା ଯେ ଭାଇ ଆସେ, ମୁଁ ଏକଲା ବସି ବସି ଭଲ ଲାଗୁନି, ତ ତୁ ଚାଲି, ଦୁଇ ଜଣ ବସିକି କଥା କହିବା, ଇଏ କରିବା। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ତାହେଲେ ମୁଁ ଯାଉଛି। ତ ଭାଇ, ଆଜିର ବ୍ଲଗ୍ର ଭାଇ ମୁଁ ଆଜି ଦେଖିବି ଜଙ୍ଗଲରେ କ'ଣ କ'ଣ ହୁଏ ନ ହୁଏ। ତ ଏଠି ଆମେ ଦୁଇ ଜଣ, ମୁଁ ଏବେ ତ ମୁଁ ଏଇନା ଏକଲା ଅଛି। ତ ମୁଁ ଜଙ୍ଗଲ ପହଞ୍ଚିଛି, ଦେଖିପାରୁଥିବେ, ମୁଁ ଜଙ୍ଗଲ ପହଞ୍ଚିଛି। ତ ମୁଁ ଜଙ୍ଗଲ ଭିତରେ ଭିଡ଼ିଓ କରୁଛୁ। ତ ମୁଁ ଜଙ୍ଗଲ ଭିତରେ, ଏ ଜଙ୍ଗଲରେ କିନ୍ତୁ ବାଘ ଭାଲୁ ରୁହେନି। ତ ଏଠି ଓନ୍ଲି ମାନେ ଯେଦିନ ଭାଇ, ଆଉ ଗୋଟେ କଥା ଭାଇ, ଏଠି ଯେଦିନ ବର୍ଷା ହେବ ସେଇଦିନ ଭାଇ ମୟୂର ମାନେ ସାଙ୍ଗାତି ଭାଇ। ଯେ ତମ ଆଗର ମୟୂର ଦୌଡ଼ିକି ପଳେଇବ, ତମେ କିଛି କିନ୍ତୁ ଆକ୍ଚୁଆଲି ଏଠି ମୟୂର ହେରିକା ଧରି ପାରିବନି, କାହିଁକିନା ଏଠି ଫରେଷ୍ଟର ପୁଲିସ ଅଛନ୍ତି। ତ ଫରେଷ୍ଟର ପୁଲିସ ଏଠି ଜଙ୍ଗଲ ଭିତରେ ବୁଲାବୁଲି କରନ୍ତି। ତ ଏଠି ମୟୂର ହେରିକା ଧରିଲେ ମାନେ କେସ୍ ଫାସ୍ ହେଇପାରେ, ସେଇଥିପାଇଁ କେହି ମୟୂର ଧରନ୍ତିନି। ଏଠି ଖାଲି ଦେଖିପାରିବେ। ତ ଏବେ ତ ଦେଖିତେ ପାଇବନି, କାହିଁକିନା ଏବେ ତ ଖରା ହେରିକା ହେଇଛି। ତ ଏମିତି ସବୁ ଦୃଶ୍ୟ ଦେଖିପାରୁଥିବେ। ତ ମୋ ସାଙ୍ଗଟା ସେଠି ବସିଛି, ତ ଆମେ ଯିବା ଏବେ। ତ ଏମିତି ସବୁ ଆଉ ତ ଭାଇ କିଛି ନାହିଁ। ତ ଆସେ ସେଠି ବସିଛନ୍ତି, ତ ମୁଁ ଏମିତି ଯାଇକି ଦେଖାଉଛି ଆଉ। ତ ଯାଇ ମୁଁ ତା ପାଖକୁ ଯାଇକି ବ୍ଲଗ୍ ବନାଉଛି। ତ ଦେଖିପାରୁଥିବେ ଏମିତି ଜଙ୍ଗଲ ଦୃଶ୍ୟ। ତ ଏଠି ସେ ସାଙ୍ଗଟା ହେଇ ବସିଛି ସେ ପଥର ଉପରେ। ତ ସେ ବସି ମୋବାଇଲ ଚଲାଉଛି। କିଛି ନାହିଁ, କାମ ତ ଆଜି କିଛି ନାହିଁ। ବିନ୍ଦାସ ବାସ୍ ଜଙ୍ଗଲ ଭିତରେ ବସ, ଖୋଲା ପବନ ଖାଅ। ତ ଏମିତି ସବୁ ଦୃଶ୍ୟ। ତ ମୁଁ ଏଠି ମୁଁ ଆସିମି ଜଙ୍ଗଲ ଭିତରେ, ଏଇ ଯେଉଁ ଗଛଟା ଦେଖୁଛି, ଏଇ ଗଛ ଉପରେ ମୁଁ ବସିବି। ସେ ଗଛ ଉପରେ ବସିବି, ମୁଁ ପବନ ଖାଇବି, ମୋବାଇଲ ଚଲେଇବି, ଏମିତି ଆଉ। ଏମିତି ଦେଖିପାରୁଥିବେ। ତ ମୁଁ ତ ସେ ଭିତରକୁ ଯାଇନି, ତ ଯିବି ମୁଁ ଏଇପଟେ ଦେଇକି। ମାନେ ଏଇ ଯେଉଁ ଗଳିଟା ଦେଖୁଛ, ଏଇ ଗଳି ଦେଇକି ମୁଁ ଯାଇ କମ୍ପାନୀ। ତ ମୁଁ ମାନେ ଜଙ୍ଗଲ ସେପଟେ ମୋ କମ୍ପାନୀଟା। ମୁଁ ସେ ଫ୍ୟାନ୍ କମ୍ପାନୀ କାମ କରେ। ମୁଁ କମ୍ପାନୀଟା ଦେଖେଇନି, ମୁଁ ତୁମକୁ କମ୍ପାନୀଟା ଦିନେ ଦେଖେଇବି। ତ ମୁଁ ଏବେ ତ ମୋର ଡେଲି ଡେଲି ବ୍ଲଗ୍ ଆସିବ। ତ ଡେଲି ଡେଲି ମୋର ସେକେଣ୍ଡ ବ୍ଲଗ୍ ଦେଖିବା ପାଇଁ ଭାଇ ସେୟାର କର ଆଣ୍ଡ ଲାଇକ୍ କର, ଫଲୋ କର। ଫଲୋ କରିକି ଯଦି ତୁମେ ୟୁଟ୍ୟୁବରେ ଯଦି ଦେଖୁଥିବ ଭାଇ, ତ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଦବେଇ ଦେବ ଭାଇ, ଯେମିତି ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କଲେ ତୁମ ପାଖକୁ ଆସିବ ନୋଟିଫିକେସନ୍ଟା। ତ ସେଇଥିପାଇଁ କହୁଛି, ସବସ୍କ୍ରାଇବ୍ କରିନିଅ। ତ ଆଉ ଗୋଟେ କଥା, ଯଦି ତୁମର ଯଦି ଫେସବୁକ୍ରେ ଦେଖୁଛ, ତ ଭାଇ ଫଲୋ କରିନିଅ ଭାଇ। ଭାଇ କିଛି ନାହିଁ ଭାଇ, ତୁମମାନଙ୍କୁ ଭାଇ ମୁଁ ମାନେ ପବ୍ଲିକମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ ମାଗୁଛି ଭାଇ, ମୋତେ ଫଲୋ କରିକି ମୁଁ ସମସ୍ତଙ୍କୁ ସେୟାର କର। ମୋ ଆଇଡ଼ିଟାକୁ ଯେମିତି ଟିକେ ଭାଇରାଲ୍ ହେଇଯାଉ ଭାଇ, ମୁଁ ଚାହୁଁଛି। ମାନେ ମୁଁ ସେମିତି କିଛି ଚାହୁଁନି ଯେ ଭାଇ ମୁଁ ଉପରକୁ ଟେକି ଯାଇ ଇଏ ଚାହୁଁନି, ମୁଁ ଚାହୁଁନି। ବାସ୍ ମୁଁ ଟିକେ କିସ ହେଉଛି, ମୋ ସ୍ୱପ୍ନ ଏମିତି ଯାଇକି ମୁଁ ବି ସେମିତି ୟୁଟ୍ୟୁବର ବନିବା ପାଇଁ ଚାହୁଁଛି। ଭାଇ, ମୋତେ ଏତିକି ଟିକେ ସାହାଯ୍ୟ କର, ଯେମିତି ମୋର ବାସ୍ କିଛି ନାହିଁ, ମୋର 10K ହେଇଯିବା ଦରକାର। ବାସ୍ ଏଇ ଭିଡ଼ିଓରେ ଯେମିତି ମୋର 1000 ଫଲୋ ଆସିବା ଦରକାର। ଭାଇ, ମୋର ଆଉ କିଛି ଦରକାର ନାହିଁ, ବାସ୍ ରିକ୍ୱେଷ୍ଟ ଏତିକି। ତ ଏତିକି ମୋର କଥା ରହିଲା। ତ ଯଦି ବ୍ଲଗ୍ ଯଦି ଭଲ ଲାଗିଥିବ, ତ ଲାଇକ୍ ଆଣ୍ଡ ସେୟାର କରିବ। ତ ଯଦି ଭଲ ଯଦି ନ ଲାଗିଥିବ ଭାଇ, ମୁଁ ତ ସେମିତି ଯାଚି ପଡ଼ିକି କହୁନି। ଯଦି ଭଲ ନ ଲାଗିଥିବ, ବାସ୍ କମେଣ୍ଟରେ କହିଦେବ ଯେ ଭାଇ ଭଲ ଲାଗୁନି, ତ ଆଉ ଟିକେ ଉପରକୁ କର। ବାସ୍ ମୁଁ ଭଲସେ କରିବି ଭିଡ଼ିଓ। ବାସ୍ ଏତିକି କହିକି ରହୁଛି। ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ମିଳିବା, ବାଏ।